ठंडा दिन हो बा गरम दिन चाहा पीवा ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି କିନ୍ତୁ ଏବେ ତ ଝିପଝିପ ବର୍ଷା ହେଉଛି ପାଗ ବହୁତ ଥଣ୍ଡା ଅଛି ସକାଳୁ ଯଦି ଗୋଟେ କପ୍ ଗରମ ଚାହା ମିଳିଯାଏ ତା ପୁଣି ରୋଡ୍ ସାଇଡ୍ର ଚାହା ପରି ତାହେଲେ ଦିନଟା ଆମର ବହୁତ ଭଲରେ କଟିଯାଏ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ରୋଡ୍ ସାଇଡ୍ର ଚାହାର ରେସିପି ସେୟାର କରିବି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ପସନ୍ଦ ଆସିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାହା ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ଚାହା ବନେଇବା ପାଇଁ ଗୋଟେ ପ୍ୟାନ୍ ଦରକାର। ମୁଁ ଏଠି ପ୍ୟାନ୍ ନେଇଛି, ଆପଣ ଚାହିଁଲେ ଡିକ୍ସ ନେଇପାରିବେ। ତାପରେ ଯେତିକି କପ୍ ଚାହା ବନାଉଥିବେ ସେହି ହିସାବରେ ଏଠି ଆପଣ ପାଣି ୟୁଜ୍ କରିବେ। ପ୍ରଥମେ ମୁଁ ଏଠି 4 କପ୍ ଚାହା ବନାଉଛି, ସେଥିପାଇଁ 2 କପ୍ ପାଣି ଦେଇଛି। ଆଉ ଗୋଟେ ପ୍ରଥମ ଟିପ୍ସ ରହିଲା, ଚାହା ପାଣିକୁ ପ୍ରଥମେ କ'ଣ କରିବେ ନା ଟିକେ ନଖ ଉଷୁମ କରିଦେବେ, ତାପରେ ସବୁ ଜିନିଷ ଆଡ଼୍ କରିବେ। ଏବେ ଆମେ ମସଲା ଆଡ଼୍ କରିବା। ପାଣିକୁ ପ୍ରଥମେ ନଖ ଉଷୁମ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଗୋଟେ ମସଲା ବନେଇବା ଚାହା ପାଇଁ, ଯାହାଫଳରେ ଚାହା ଟିକେ ରାଗ ଲାଗିବ। ଏଠି କ'ଣ କରିଛି ନା କିଛି ଗୋଲମରିଚ ନେଇଛି, ତା ସହିତ ନେଇଯାଇଛି 2ଟି ଗୁଜୁରାତି। ଗୁଜୁରାତିକି ଏମିତି ଫାଡ଼ କରିଦେବେ, ଯାହାଫଳରେ ମଞ୍ଜି ବହୁତ ଭଲସେ ଛେଚି ହେବ। ଏବେ ଆମେ କ'ଣ କରିବା ନା ପ୍ରଥମେ ଗୋଲମରିଚ ଆଉ ଗୁଜୁରାତିକୁ ଟିକେ ଭଲସେ ଏମିତି ଦରଦରା କରି ଛେଚି ନେବା। ଦେଖିପାରୁଥିବେ ଏଠି ମୁଁ ବହୁତ ଭଲସେ ଛେଚି ନେଇଛି। ତାପରେ 1 ଇଞ୍ଚ ଅଦାକୁ ଚୋପା ଛଡ଼େଇକି ପାଣିରେ ଭଲ ଭାବରେ ଧୋଇ ନେଇଥିଲି। ଅଦାକୁ ମଧ୍ୟ କାଟିକି ଦେଇଦେବା। ଦେଇସାରିଲା ପରେ ଆକୁ ବହୁତ ଭଲସେ ଛେଚି ନେବା। ଏମିତି ହିଁ ବନାନ୍ତୁ, ବିନା ମସଲାରେ ଆପଣଙ୍କୁ ଚାହା ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖିପାରୁଥିବେ ଏଠି ଆମର ଚାହା ବନେଇବା ପାଇଁ ମସଲା ପୁରାପୁରି ପ୍ରସ୍ତୁତ ସରିଲାଣି। ଏପଟ ମଧ୍ୟ ପାଣି ବହୁତ ଭଲସେ ନଖ ଉଷୁମ ହେଇଗଲାଣି। ପାଣି ଯେତେବେଳେ ଏମିତି ନଖ ଉଷୁମ ହେଇଯିବ ତାପରେ ଯେଉଁ ଛେଚିକି ମସଲା ରଖିଥିଲେ ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଆକୁ ଟିକେ ବହୁତ ଭଲସେ ମିଶାଇ ନେବା। ଆଉ ଗୋଟେ କଥା ମନେ ରଖିଥିବେ, ଏବେ ଆପଣ ଜମା ବି ଚାହାପତି ୟୁଜ୍ କରିବେନି। ଯଦି ଏବେ ଚାହାପତି ୟୁଜ୍ କରିବେ ଚାହାପତି କ'ଣ ହେବ ନା ପିତା ଲାଗିବ। ପ୍ରଥମେ ଆମେ କ'ଣ କରିବା ନା ଛେଚିକି ଯେଉଁ ମସଲା ଦେଇଛେ ମସଲାକୁ ଟିକେ ଜଷ୍ଟ ବଏଲ୍ କରି ନେବା। ଯେତେବେଳେ ମସଲା ସବୁ ପାଣିରେ ବଏଲ୍ ହେଇଯିବ ବା ପାଣିର ଗୋଟେ ଫୁଟା ଆସିବ, ତାପରେ ଆମେ ଏଠି କ୍ଷୀର ୟୁଜ୍ କରିବା। ମୁଁ ଯେଉଁ କପ୍ରେ ମାପିକି ପାଣି ନେଇଥିଲି ସେଇ କପ୍ରେ ମାପିକି 2 କପ୍ ଏଠି କ୍ଷୀର ଦେଇଦେଇଛି। କ୍ଷୀର ଦେଇସାରିଲା ପରେ ଆକୁ ଟିକେ ବହୁତ ଭଲସେ ମିଶାଇ ନେବା, ଯେମିତି କ୍ଷୀର ଟିକେ ଉଷୁମ ହେଇଯିବ। ତାପରେ ଏଠି ଆମେ କ'ଣ କରିବା ନା ଚିନି ୟୁଜ୍ କରିବା। ସମସ୍ତ ପ୍ରାୟତଃ ଚିନି ପଛରେ ୟୁଜ୍ କରନ୍ତି, କିନ୍ତୁ ଚିନି ଏବେ ଦିଅନ୍ତୁ, ଦେଖିବେ ଚିନି ପୁରା ପାଣି ଛାଡ଼ିଯିବ, ଯାହାଫଳରେ ଜମା ଚାହା ପାଣିଚିଆ ହିଁ ଲାଗିବନି ଆଉ ପାଣିଟା ବହୁତ ଭଲସେ ଫୁଟିଯିବ। ମୁଁ ଏଠି ପାଖାପାଖି 2.5 ଚାମଚ ଚିନି ଦେଇଛି। ସ୍ୱାଦ ହିସାବରେ ଆପଣ ଏଠି ଚିନିର ପରିମାଣ କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଆକୁ ବହୁତ ଭଲସେ ମିଶାଇ ନେବା। ତାପରେ କ'ଣ କରିବା ନା ଲାଷ୍ଟକୁ ଆମେ ଏଠି ଚାହାପତି ୟୁଜ୍ କରିବା। ମୁଁ ଏଠି 2 ଚାମଚ ଚାହାପତି ଦେଇଛି। ଆପଣଙ୍କ ଚାହାର ଯଦି କଲର୍ ଟିକେ କମ୍ ଆସୁଥିବା ବା ଅଧିକ ଆସୁଥିବା ଚାହାପତିର ପରିମାଣ ଆପଣ ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ ଚାହାପତି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା 1 ରୁ 2 ମିନିଟ୍ ଏଇପରି ଛାଡ଼ିଦେବା। 2 ମିନିଟ୍ ପରେ ଦେଖିପାରୁଥିବେ ଚାହା କେତେ ବଢ଼ିଆ ସେ ପୁରା ବଏଲ୍ ହେବା ଷ୍ଟାର୍ଟ ହେଇ ଆସିଲାଣି। ଯେତେବେଳେ ଏମିତି ଗୋଟେ ଉତୁରା ଆସିବ ସେତେବେଳେ କ'ଣ କରିବେ ନା ଗୋଟେ ଏମିତି ଚାମଚ ନେବେ ବା କ'ଣ କରିବେ ଡଙ୍କି ନେବେ। ଡଙ୍କିରେ ଏମିତି ଉପର ତଳ କରି ଚାହାକୁ ଟିକେ ବହୁତ ଭଲସେ ମିଶାଇ ନେବେ, ଯାହାଫଳରେ ଚାହାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ତ ଦେଖିଥିବେ ରୋଡ୍ ସାଇଡ଼୍ରେ କେମିତି ଚାହାକୁ ମିଶାଯାଏ, ସେହିପରି ହିଁ ମିଶାଇବେ। ତାପରେ କ'ଣ କରିବେ ନା ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4 ରୁ 5 ମିନିଟ୍ ଚାହାକୁ ବହୁତ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଫଳରେ ଚାହାର ଗୋଟେ ବହୁତ ବଢ଼ିଆ କଲର୍ ଆସିବ ଆଉ ପିଇବା ପାଇଁ ସେତେ ସ୍ୱାଦିଷ୍ଟ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ସେ ପୁରା ଚାହା ଫୁଟୁଛି। ଏବେ ଆମେ କ'ଣ କରିବା ନା ଆଉ ଥରେ ଏମିତି ବହୁତ ଭଲସେ ମିଶାଇ ନେବା। ଆପଣଙ୍କୁ ଯେତିକି କଲର୍ ଦରକାର ଆପଣ ସେତିକି ହିଁ ରଖିବେ। ଆଉ ଗୋଟେ କଥା ମନେ ରଖିଥିବେ, ବେଶୀ ଆପଣ ଫୁଟେଇବେନି। ଯଦି ବେଶୀ ଫୁଟେଇବେ ଚାହା ତ ମରିଯିବ, ଯାହାଫଳରେ ପିତା ହିଁ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଏତିକି ହିଁ ଆମର କଲର୍ ଦରକାର। ଜଣେ ଜଣେ ଚାହାରେ ଲୁଣ ପକାଇ ପିଇବା ପାଇଁ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କୁ ସେମିତି ଲୁଣ ଚାହା ପସନ୍ଦ ଆପଣ ଏଠି କ'ଣ କରିବେ ନା ଲୁଣ ଟିକେ ୟୁଜ୍ କରିପାରିବେ। ଦେଖନ୍ତୁ ମୁଁ ଏଠି ବହୁତ ଭଲସେ ଚାହାକୁ ବନେଇକି ରେଡ଼ି କରିସାରିଲାଣି। ପୁରା ରୋଡ୍ ସାଇଡ଼୍ର ଚାହାର ସ୍ୱାଦ ସେମିତି ଦେଖାଯିବା ପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ କାଚ ଗ୍ଲାସ୍ ନେଇଛି। କାଚ ଗ୍ଲାସ୍କୁ ବହୁତ ଭଲସେ ଧୋଇକି ପୋଛି ନେଇଥିଲି। ଏବେ ଆମେ କ'ଣ କରିବା ନା ଗୋଟେ ଛଣା ରଖିଦେବା, ସବୁ ଚାହାକୁ ଛାଣି ନେବା। ଏଇ ପ୍ରୋସେସ୍ରେ ଥରେ ଚାହା ବନାନ୍ତୁ। କେମିତି ବନେଇଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଭିଡ଼ିଓଟି ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।